ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ସୋନାଲି ସୋନା। ତ ମୁଁ ଆସି ପହଞ୍ଚି ଯାଇଛି ବୃନ୍ଦାବନରେ। ଆଣ୍ଡ ବୃନ୍ଦାବନ କ'ଣ ପାଇଁ ଫେମସ୍ ଆପଣମାନେ ତ ଜାଣିଥିବେ। ଏଠି ଆପଣମାନଙ୍କୁ ବହୁତ ସାରା ଶ୍ରୀକୃଷ୍ଣଙ୍କ ଟେମ୍ପୁଲ୍ ଦେଖିବା ପାଇଁ ମିଳିବ। ଆଣ୍ଡ ବୃନ୍ଦାବନ ଆପଣମାନେ କେମିତି ଏକ୍ସପ୍ଲୋର୍ କରିବେ ମୁଁ କହିଦେଉଛି। ଏଠି ଆପଣମାନଙ୍କୁ ସବୁଆଡ଼େ ଏମିତି ବ୍ୟାଟେରୀ ଭେହିକିଲ୍ସ ଗାଡ଼ି ଦେଖିବା ପାଇଁ ମିଳିବ। ଆଉ ଏଇ ଗାଡ଼ିରେ ହିଁ ଆପଣମାନଙ୍କୁ ଟେମ୍ପୁଲ୍ ଏକ୍ସପ୍ଲୋର୍ କରିବାର ଅଛି, ବିକଜ୍ ଗଳିରେ ଗାଡ଼ି ଯିବନି। ଆଣ୍ଡ ଏହାର ପ୍ରାଇସ୍ ରହୁଛି 20 ରୁପିଜ୍, ଆରାମସେ ଆପଣମାନେ କ୍ୟାରି କରିକି ବୁଲି ପାରିବେ। ତ ମୁଁ ଆଉ ଗୋଟେ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହିଦେଉଛି। ତ ଏଠି ଆକ୍ଚୁଆଲି ଯେତିକ ବି ଟେମ୍ପୁଲ୍ ଅଛି ସବୁର ଟାଇମିଂ ରହୁଛି। ତ ସକାଳେ ଆକ୍ଚୁଆଲି ଓପନ୍ ହେଉଛି, 6 ପାଖାପାଖି ଓପନ୍ ହେଉଛି, ତ 12 ବନ୍ଦ ହେଉଛି। ତାପରେ ପହଡ଼ ପଡ଼ିଯାଏ, ଦେନ୍ ଯାଇକି 4 ଓପନ୍ ହୁଏ, 8:30 କ୍ଲୋଜ୍ ହୁଏ। ସୋ ମୁଁ ଆସିକି ପହଞ୍ଚି ଯାଇଛି ଏବେ ନିଧିବନରେ। ନିଧିବନରେ ଆପଣଙ୍କୁ ଏମିତି ତୁଳସୀ ଗଛ ଦେଖିବା ପାଇଁ ମିଳିବ। ଆଣ୍ଡ ଏଠିକାର ଲୋକମାନେ କୁହନ୍ତି ଯେ ଆଜି ଯାଏ ବି ଶ୍ରୀକୃଷ୍ଣ ଆଣ୍ଡ ରାଧାରାଣୀ ରାସଲୀଳା କରିବା ପାଇଁ ଆସନ୍ତି ରାତିରେ। ଯିଏ ବି ଦେଖିଦେବ ରାସଲୀଳା ସେ ମଣିଷ ଆଉ ବଞ୍ଚିବନି। ଏଥିପାଇଁ ହିଁ ନିଧିବନରେ ଇଭିନିଂ 7 ଆଳତୀ ସରିଲା ପରେ ଏହି ପ୍ଲେସ୍ରେ ଆଉ କେହି ବି ରୁହନ୍ତିନି, ଏମିତିକି କୌଣସି ପଶୁପକ୍ଷୀ ବି ରୁହନ୍ତିନି। ଏଇ ଯେଉଁ ତୁଳସୀ ବନ ଦେଖୁଛନ୍ତି ରାତିରେ, ଏମାନେ ସବୁ ଗୋପୀ ହୋଇଯାଆନ୍ତି। ଯେଉଁ ତୁଳସୀ ଗଛ ଆପଣମାନଙ୍କୁ ମୁଁ ଦେଖାଉଥିଲି, ଏ ସମସ୍ତେ ରାତିରେ ଗୋପୀ ହିଁ ହୋଇଯାଆନ୍ତି। ତ ଦିନରେ ପୁଣି ଗଛ ହୋଇଯାଆନ୍ତି। ଏଠି ଦେଖିପାରୁଥିବେ ସବୁ ଗଛ ଉପରୁ ପୁରା ଗହଳ ସତେଜ ଦେଖାଯାଉଛନ୍ତି, ବଟ୍ ତଳୁ ଦେଖୁଥିବେ ପୁରା ଶୁଖିଲା ବଙ୍କା ସବୁ ଅଛନ୍ତି। ୟାର ମାନେ ହେଉଛି ଏହିସବୁ ଗଛ ବଙ୍କା ହୋଇକି ମାଟିକି ଛୁଇଁକି ଶ୍ରୀକୃଷ୍ଣଙ୍କ ପାଖରେ ସମର୍ପିତ ହେଉଛନ୍ତି। ଏଠି ଆଉ ଗୋଟେ ଜିନିଷ ବି ଆପଣମାନେ ମାର୍କ କରୁଥିବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏଠି ଦେଖିପାରୁଥିବେ ଯେତିକ ବି ତୁଳସୀ ଗଛ ଅଛି, ଏଠି କୌଣସି ବି ଗୋଟିଏ ବି ଚଢ଼େଇର ବସା ନାହିଁ କି ଗଛର ତଳେ ବି ଗୋଟିଏ ବି ଘାସ ନାହିଁ। ଆଣ୍ଡ ଏ ନିଧିବନରେ ଆଜି ଯାଏ ବି ଯାହା ସଫା ହୁଏ ତୁଳସୀ ଗଛରୁ, ଯାହା ବି ସବୁ ପତ୍ର ହେଲା, ଶାଖା ହେଲା, ଯାହା ବି ଝଡ଼ିକି ପଡ଼ିଥାଏ ସେସବୁ ବାହାରେ ଫିଙ୍ଗା ଯାଏନି। ସେସବୁ ପତ୍ର ଆଉ ଶାଖାକୁ ଗୋଟିଏ ପ୍ଲେସ୍ରେ ହିଁ ଏକାଠି କରାଯାଏ। ଆଣ୍ଡ ଏଠିକାର ପୂଜାରୀ ଯିଏ ସେ ପତ୍ରକୁ ନେଇକି ବଳରାମଙ୍କ ମନ୍ଦିରରେ ଚଢ଼ାନ୍ତି। ଆଣ୍ଡ ଏହି ପତ୍ରକୁ ହିଁ ଭକ୍ତମାନଙ୍କୁ ପ୍ରସାଦ ରୂପରେ ଦିଅନ୍ତି। ବୃନ୍ଦାବନରେ ଆମମାନେ ପ୍ରାୟତଃ ଟେମ୍ପୁଲ୍ ଏକ୍ସପ୍ଲୋର୍ କରିଛୁ, ବଟ୍ ସେଠି ଭିଡ଼ିଓ ଆଲାଉ ନାହିଁ। ତ ଯେଉଁଠି ବି ଭିଡ଼ିଓ ଆଲାଉ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଣ୍ଡ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ରିଭ୍ୟୁ ବି ଜଣାଇ ପାରିବେ ମୋତେ। ଆଣ୍ଡ ଏଠି ଆପଣମାନଙ୍କୁ ବହୁତ ମାଙ୍କଡ଼ ଦେଖିବା ପାଇଁ ମିଳିବ ବୃନ୍ଦାବନରେ, ସୋ ବି କେୟାରଫୁଲ୍। ଆଙ୍କ ବିଷୟରେ ମୁଁ ଷ୍ଟୋରୀ ବି ଅଛି, ମୋ ସହ ଲିଙ୍କ୍ ଅଛି, ମୁଁ ଆପଣମାନଙ୍କୁ ଜଣାଇବି। ତ ମୁଁ ଯେଉଁ ଭିଡ଼ିଓରେ ଟିକିଏ ପୂର୍ବରୁ କହୁଥିଲି, ଯେଉଁମାନେ ବି ଲୁଚିକିନା ନିଧିବନରେ ଦେଖିବା ପାଇଁ ଚାହିଁଥିଲେ ଭଗବାନଙ୍କୁ, ସେମାନଙ୍କର ଏଠି ସବୁ ସମାଧି ବନା ହେଇଛି, ସେମାନେ ସବୁ ଡେଥ୍ କରିଯାଇଛନ୍ତି। ତ ଦେଖିପାରୁଥିବେ ଆପଣମାନେ ବି ଆପଣମାନେ ଦେଖିଲେ ମୋ ଭିଡ଼ିଓରେ କେତେ ଭିଡ଼ ଥିଲା ଟେମ୍ପୁଲ୍ରେ। ଆଣ୍ଡ ମୁଁ ରାଧାରାଣୀଙ୍କୁ ଦର୍ଶନ କରିକି ବାହାରକୁ ପଳାଇ ଆସିଲିଣି। ଆଣ୍ଡ ବାହାରକୁ ଆସିଲା ପରେ ଆପଣମାନଙ୍କୁ ଏମିତି ମାର୍କେଟ୍ ଦେଖିବା ପାଇଁ ମିଳିବ, ଆଉ ସବୁ ସପ୍ରେ ଏଠି ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କ ଜିନିଷ ଦେଖିବା ପାଇଁ ମିଳିବ। ବାଲକୃଷ୍ଣଙ୍କ ଫଟୋ ଆଣ୍ଡ ତାଙ୍କର ପାଇଁ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ରହିଛି। ଆଣ୍ଡ ସବୁକିଛି ଆପଣମାନଙ୍କୁ ବେଡ୍ ବି ସବୁକିଛି ଏଇଠି ମିଳିଯିବ। ଆଉ ମାର୍କେଟ୍ ବହୁତ ହି ଭିଡ଼ ଅଛି। ଆଣ୍ଡ ତା ସହିତ ଆପଣମାନଙ୍କୁ ଖାଇବା ପିଇବା ପାଇଁ ବି ମିଳିଯିବ, ଆଉ ସୁଇଟ୍ସ ମିଳିଯିବ। ଆଣ୍ଡ ଏଠି ଯେହେତୁ କ୍ଷୀର, ଛେନା ଏସବୁ ଫେମସ୍, ଆପଣମାନଙ୍କୁ ଆରାମସେ ଲସି ବଗେରା ସବୁକିଛି ମିଳିଯିବ। ତ ଆପଣମାନେ ଆରାମସେ ଏକ୍ସପ୍ଲୋର୍ ବି କରିପାରିବେ। ସୋ ବଟ୍ କେୟାରଫୁଲ୍ ମାଙ୍କଡ଼ମାନଙ୍କ ପ୍ରତି, ବିକଜ୍ ସେମାନେ ବହୁତ ହିଁ ଚାଲାକ ରହୁଛନ୍ତି, ସବୁ ସାମାନ ଛଡ଼େଇ ନେଇଯାଉଛନ୍ତି। ଦେନ୍ ଏଠି ମୁଁ ଆସି ପହଞ୍ଚି ଯାଇଛି ବୃନ୍ଦାବନର ପ୍ରେମ ମନ୍ଦିର। ଆଣ୍ଡ ପ୍ରେମ ମନ୍ଦିର ବିଷୟରେ ଆପଣ ପ୍ରାୟତଃ ସମସ୍ତେ ଜାଣିଥିବେ, ଶୁଣିଥିବେ ବି। ତ ଏଇଟା ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍, ମୁଁ ଅଲରେଡ଼ି ଏଣ୍ଟ୍ରି କରିସାରିଲିଣି। ଆଣ୍ଡ ମୁଁ ଇଭିନିଂ ଟାଇମ୍ରେ ଆସିକି ପହଞ୍ଚିଛି। ଆଣ୍ଡ ଇଭିନିଂ ଟାଇମ୍ରେ ଆସିକି ପହଞ୍ଚିଲେ ମନ୍ଦିରର ଭ୍ୟୁ କିଛି ଅଲଗା ଥାଏ, ଯେଉଁଟାକି ଆଗକୁ ଆପଣମାନେ ମୋ ଭିଡ଼ିଓରେ ଦେଖିବେ, ଟିକିଏ ୱେଟ୍ କରନ୍ତୁ। ସୋ ଚାଲନ୍ତୁ ଭିତରକୁ ଯିବା। ଆଣ୍ଡ ଦେଖିପାରୁଥିବେ ଏଠି କେତେ ଭିଡ଼ ଅଛି। ଆଣ୍ଡ ଇଭିନିଂ ଟାଇମ୍ରେ ବହୁତ ହିଁ ଭିଡ଼ ରୁହେ। ଆଣ୍ଡ କ'ଣ ପାଇଁ ରୁହେ ଆଗକୁ ମୋ ଭିଡ଼ିଓରେ ବି ଆପଣମାନେ ସେଇଟା ଦେଖିବା ପାଇଁ ପାଇବେ। ଏବେ ଦେଖିପାରୁଥିବେ ଟେମ୍ପୁଲ୍ରେ ଅଳ୍ପ ଲାଇଟ୍ ଆପଣମାନଙ୍କୁ ଟିକିଏ ଦେଖାଯାଉଥିବ। ତ ପୁରା ଲାଇଟନିଂ ହେଲା ପରେ ମୁଁ ଆପଣମାନଙ୍କୁ ଟେମ୍ପୁଲ୍ର ଭ୍ୟୁ ଦେଖାଉଛି, କେତେ ବ୍ୟୁଟିଫୁଲ୍ ଦେଖାହେଉଛି। ଆଣ୍ଡ ଏଠିକି ଆସିଲା ପରେ ଇମାଜିନ୍ ବି କରିପାରିବେନି, ଗୋଟେ ଅଲଗା ଭାଇବ୍ସ ଆସିଯାଉଛି। ଆଣ୍ଡ ବହୁତ ହି ପିସ୍ଫୁଲ୍ ପ୍ଲେସ୍ ରହୁଛି। ସୋ ଏବେ ମୁଁ ଯାଉଛି ମନ୍ଦିର ଉପରକୁ, ଯେଉଁଠି ତଳେ ଥିଲି। ତ ଏବେ ଦେଖିପାରୁଥିବେ କଲର୍ ପୁଣି ଚେଞ୍ଜ ହୋଇଗଲାଣି। ତ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆକ୍ଚୁଆଲି ରହୁଛି, ଯେତିକି ବି କଲର୍ ମୁଁ ଆପଣମାନଙ୍କୁ ଦେଖାଇବି ମୋ ଭିଡ଼ିଓରେ ଆଗକୁ ଆପଣମାନେ ଭିଡ଼ିଓ
ଭିଡ଼ିଓକୁ ସ୍କିପ୍ ନକରି ପ୍ରପର୍ଲି ଦେଖନ୍ତୁ। ସୋ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ ଆଣ୍ଡ ଦେଖିପାରୁଥିବେ କେତେ ଭିଡ଼ ଆଣ୍ଡ ସାଇଡ଼୍ରେ ଆପଣମାନଙ୍କୁ ବି ଷ୍ଟୋରୀ ଯାହା ବି ଭଗବାନଙ୍କର ଅଛି, ଯେଉଁଟାକି ସେମାନେ ସେ ଗାଈ ଚରିବା ପାଇଁ ଯାଉଥିଲେ, ଯେଉଁ ତାଙ୍କ ସାଙ୍ଗମାନଙ୍କ ସହିତ ଯାହା ବି ଥିଲା ସେଗୁଡ଼ାକ ବି ସବୁ ଷ୍ଟୋରୀ ଏଠି ବନା ହେଇଛି, ତ ଦେଖିପାରୁଥିବେ। ଆଣ୍ଡ ତ ଇଭିନିଂରେ ମନ୍ଦିରକୁ ଭିଜିଟ୍ କଲେ ଆପଣମାନେ ଏଇ ଲୁକ୍ ପାଇପାରିବେ, ଦିନବେଳା ନଥାଏ ସେଥିପାଇଁ ବହୁତ ଗହଳି ରୁହେ ଇଭିନିଂ ଟାଇମ୍ରେ ହିଁ ଏଇ ଲୁକ୍ ଦେଖିବା ପାଇଁ। ସୋ ଦେଖିପାରୁଥିବେ ମନ୍ଦିର କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଆଣ୍ଡ ଦୂରରେ ମୁଁ ଏବେ ଅଛି, ଚାଲନ୍ତୁ ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଟେମ୍ପୁଲ୍ର ଚାରିପଟେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଶ୍ରୀକୃଷ୍ଣଙ୍କ ଲୀଳା, ଏଠି ଦେଖିପାରୁଥିବେ ଶ୍ରୀକୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସହିତ ଯେତେବେଳେ ଗାଈ ଚରିବା ପାଇଁ ଯାଇଥିଲେ। ଆଣ୍ଡ ଏଠି ଦେଖିପାରୁଥିବେ ମନ୍ଦିରର କଲର୍ ପୁଣି ଚେଞ୍ଜ ହୋଇଯାଇଛି, ସେତେବେଳେ ଥିଲା ସ୍କାଏ କଲର୍ ଆଣ୍ଡ ଏବେ ହେଇଯାଇଛି ରେଡ୍ କଲର୍, ଏମିତି ବହୁତ ହିଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ ସବୁକିଛି ଚେଞ୍ଜ ହୁଏ ଆଣ୍ଡ ଇଭିନିଂରେ ହିଁ ଏଇ ଭିୟୁଟା ଦେଖିବା ପାଇଁ ମିଳିବ। ସୋ ମୁଁ ପ୍ରିଫର କରିବି ଆପଣମାନେ ଯଦି ବି କେବେ ଆସୁଛନ୍ତି ବୃନ୍ଦାବନ ପ୍ରେମ ମନ୍ଦିର ଭିଜିଟ୍ କରୁଛନ୍ତି, ତ ମୋଷ୍ଟଲି ଆପଣମାନେ ଇଭିନିଂରେ ହିଁ ଆସନ୍ତୁ। ଏ ଟେମ୍ପୁଲ୍ ବନେଇଥିଲେ ଜଗତଗୁରୁ କୃପାଳୁ ଦାସ, ଯିଏକି ଶ୍ରୀକୃଷ୍ଣଙ୍କର ଭକ୍ତ ଥିଲେ, ଆଉ ଏ ଟେମ୍ପୁଲ୍ ବହୁତ ସୁନ୍ଦର ଭାବରେ ଆର୍କିଟେକ୍ଟ କରିଛନ୍ତି, ଆଉ ବହୁତ ହି ପୁରୁଣା ଟେମ୍ପୁଲ୍ ଆପଣମାନେ ଜାଣିଥିବେ। ତ ଆପଣମାନଙ୍କୁ ଏଠି ଦେଖାଉଛି ଭଗବାନଙ୍କୁ, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଆଣ୍ଡ ପାଖକୁ ଗଲେ ମୁଁ ଭିଡ଼ିଓ ବନେଇ ପାରିବିନି ବିକଜ୍ ସେଠି ବହୁତ ହି ଭିଡ଼ ଅଛି। ଆଣ୍ଡ ଏଠି ଯେଉଁ ଝୁମର ଲାଗିଛି ସେ ଝୁମର ପାଇଁ ହିଁ ମନ୍ଦିର ଭିତର ଆହୁରି ବହୁତ ଭଲ ଭାବରେ ଆଟ୍ରାକ୍ଟିଭ୍ ଦେଖାହେଉଛି। ଆଣ୍ଡ ଏଠି ଭିଡ଼ ଦେଖିପାରୁଥିବେ କେତେ ଜୋର ହେଇଛି। ସୋ ମୁଁ ଏବେ ଯାଉଛି ଭଗବାନଙ୍କୁ ଦର୍ଶନ କରିବି, ତ ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଭଲ ଭାବରେ ମୁଁ ଦର୍ଶନ ସାରିକି ମନ୍ଦିର ବାହାରକୁ ପଳେଇ ଆସିଲିଣି। ଆଣ୍ଡ ଏଠି ଦେଖିପାରୁଥିବେ ଶ୍ରୀକୃଷ୍ଣ ତାଙ୍କର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇଥିଲେ, ତ ଏଠି ପୁଣି ଥରେ 30 ସେକେଣ୍ଡ ପରେ ଟେମ୍ପୁଲ୍ର କଲର୍ ଚେଞ୍ଜ ହୋଇଯାଇଛି ଦେଖିପାରୁଥିବେ। ତ ସୋ ୟା ଗାଇଜ୍, ଦ୍ୟାଟ୍ସ ଇଟ୍ ଫର୍ ଦ ଡେ। ଆଇ ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ, ଆଣ୍ଡ ଯଦି ଭଲ ଲାଗିଛି ଦେନ୍ ମେକ୍ ସୋର୍ ଆପଣମାନେ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ଆପଣଙ୍କ ରିଭ୍ୟୁ ଜଣାଇବେ।